ବସ୍ ଷ୍ଟାଣ୍ଡ ସାଧାରଣ ଲୋକଙ୍କ ପାଇଁ ଯୋଗାଯୋଗର ଏକ ପ୍ରମୁଖ ମାଧ୍ୟମ। ଯାତ୍ରୀଙ୍କ ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ରାଜ୍ୟର ପ୍ରତ୍ୟେକ ବ୍ଲକରେ ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମାଣ ହେବ ଆମ ବସ୍ ଷ୍ଟାଣ୍ଡ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶିତା 4.5 କୋଟି ଓଡ଼ିଆଙ୍କ ଅର୍ଥନୈତିକ ଏବଂ ସାମାଜିକ ସ୍ଥିତିରେ ଉନ୍ନତି ଆଣିବାରେ ସହାୟକ ହେବ ଆମ ବସ୍ ଷ୍ଟାଣ୍ଡ। ଓଡ଼ିଶାର କୋଣ ଅନୁକୋଣରେ ଯାତ୍ରୀ ଓ ପର୍ଯ୍ୟଟକଙ୍କୁ ସୁସ୍ଥ, ସ୍ୱଚ୍ଛ ଓ ସୁଖଦ ଅନୁଭବ ଯୋଗାଇ ଦେବା ଲାଗି ବସ୍ ଷ୍ଟାଣ୍ଡର ବିକାଶ କରୁଛନ୍ତି ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 55ଟି ନୂତନ ଆମ ବସ୍ ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ରାଜ୍ୟ ସରକାର। ସେଥିମଧ୍ୟରୁ ସମ୍ପୂର୍ଣ୍ଣ ହୋଇଛି 21ଟି ଆମ ବସ୍ ଷ୍ଟାଣ୍ଡର ନିର୍ମାଣ କାର୍ଯ୍ୟ। ଆଜିର ଏହି ଭବ୍ୟ ସମାରୋହରେ ଯାତ୍ରୀମାନଙ୍କର ସୁବିଧା ସୁଯୋଗକୁ ଦୃଷ୍ଟିରେ ରଖି ନିର୍ମାଣ ହୋଇଥିବା ଉନ୍ନତମାନର 21ଟି ଆମ ବସ୍ ଷ୍ଟାଣ୍ଡକୁ ଲୋକାର୍ପିତ କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଏହା ସହିତ ରାଜ୍ୟର ବିଭିନ୍ନ ସ୍ଥାନରେ ନିର୍ମାଣ ହେବାକୁ ଥିବା 124ଟି ଆମ ବସ୍ ଷ୍ଟାଣ୍ଡର ଭିତ୍ତିପ୍ରସ୍ତର ସ୍ଥାପନ କରୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। କୋରାପୁଟ ଜିଲ୍ଲାର କୋଟପାଡ଼, ନୟାଗଡ଼ ଜିଲ୍ଲାର ଗଣିଆ, ପୁରୀର କାକଟପୁର, କେନ୍ଦୁଝର ଜିଲ୍ଲାର ଘଟଗାଁ, ଘସିପୁରା, ତେଲକୋଇ, କନ୍ଧମାଳର ଟିକାବାଲି, ବଲାଙ୍ଗୀରର ଲୋଇସିଂହା ଏବଂ ବଙ୍ଗୋମୁଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ, ଆଳି, ଗରଦପୁର, ସୁବର୍ଣ୍ଣପୁରର ବିନିକା ଏବଂ ଉଲୁଣ୍ଡା, ବୌଦ୍ଧ ଜିଲ୍ଲାର କଣ୍ଟାମାଳ, ଝାରସୁଗୁଡ଼ା ଜିଲ୍ଲାର କୋଲାବିରା, ଗଜପତି ଜିଲ୍ଲାର ଆର୍ ଉଦୟଗିରି ଓ ଗୁମ୍ମା, ମୟୂରଭଞ୍ଜର ବେତନଟୀ ଏବଂ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ା ଓ ଡାବୁଗାଁଠାରେ ନିର୍ମାଣ ହୋଇଛି ଆମ ବସ୍ ଷ୍ଟାଣ୍ଡ। ଭଲ ସୁବିଧା ହେଲା ଆଜ୍ଞା। ବସ୍ ଷ୍ଟାଣ୍ଡ ନଥିଲା ଗଣିଆରେ, ଗଣିଆରେ ବସ୍ ଷ୍ଟାଣ୍ଡ ହେଲା, ଆମକୁ ମଧ୍ୟ ଖୁସି ଲାଗୁଛି। ଆମେ ବସ୍ ଯଦି ଜଗିବାର ଅଛି, ବସିକି ଆମେ ଜଗି ପାରୁଛୁ, ଫ୍ୟାନ୍ରେ ବସି ପାରୁଛୁ। ନବୀନ ସରକାରକୁ ବହୁତ ଧନ୍ୟବାଦ। ଏସବୁ ବସ୍ଷ୍ଟାଣ୍ଡରେ ରହିଛି ଅନେକ ଅତ୍ୟାଧୁନିକ ବ୍ୟବସ୍ଥା। ପ୍ରବେଶ ଏବଂ ପ୍ରସ୍ଥାନ ପାଇଁ ଉପଯୁକ୍ତ ବ୍ୟବସ୍ଥା, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା, ଆରାମଦାୟକ ଯାତ୍ରୀ ପ୍ରତୀକ୍ଷାଳୟ, ସୂଚନା କେନ୍ଦ୍ର, ଦୁଇଚକିଆ ଚାରିଚକିଆ ଯାନ ପାଇଁ ଉତ୍ତମ ପାର୍କିଂର ବ୍ୟବସ୍ଥା, ଦେୟମୁକ୍ତ ଶୌଚାଳୟ, ବସ୍ ସେଡ୍ର ସୁବିଧା, ସବୁଜ ନିର୍ମାଣ କୌଶଳ। ଏ ଲେଡ଼ିଜ୍ ଲାଗି ଆମ ଟଏଲେଟ୍ ଅଛି, ସବୁ ସୁବିଧା ଅଛି। ହଁ, ଲୋକ ଆସିଲେ ବି ରେଷ୍ଟ ନେଉଛନ୍, ଦୋକାନ ବଜାରରୁ କିଛି କିଛି କିଣିକରି ଖାଉଛନ୍। ସରକାର ତ ଭଗବାନ ସାଙ୍ଗେ ସମାନ ହଉଛନ୍। ବହୁତ ସୁବିଧା କରିଛନ୍ ସରକାର। ପଞ୍ଚାୟତରୁ ଗଡ଼ିବ ବିକାଶର ଗାଡ଼ି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଶିତ ଓଡ଼ିଶାର ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ଲୋକଙ୍କ ମୁହଁରେ ହସ ଫୁଟାଇ ପାରିଛି।